ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ଦୁର୍ଗମ ତଥା ଉପାନ୍ତ ଅଞ୍ଚଳ ଭରପୁର ଅଛି। ଦେଖିବା ଆମେ ଆସି ପହଞ୍ଚିଛନ୍ତି କେନ୍ଦୁଝର ଜିଲ୍ଲା କୁମୁଡ଼ି ପଞ୍ଚାୟତର ଉପର ଉର୍ମୁଣ୍ଡା ଗ୍ରାମକୁ, ଯେଉଁଠାରେ କି ଦେଖନ୍ତୁ ନା ଅଛି ରାସ୍ତା ନା କୌଣସି ମୌଳିକ ସୁବିଧା। ଯିବା ଏବଂ ସେମାନେ ଦେଖିବା କ'ଣ ଅସୁବିଧା ଅଛି ଲୋକଙ୍କର। ପାହାଡ଼ ତଳେ ଝାଟି ମାଟିର ଝୁମ୍ପୁଡ଼ି ଘର, ଏଇଭଳି ନୂଆଣିଆ ଚାଳ ତଳେ ରହୁଛନ୍ତି 60ରୁ ଅଧିକ ଆଦିବାସୀ ପରିବାର। ଗାଁକୁ ଯିବା ଆସିବା ପାଇଁ ହେଲେ କେନ୍ଦୁଝର ସହରରୁ 35 କିଲୋମିଟର ଦୂର ଅଙ୍କାବଙ୍କା ରାସ୍ତା ପାର ହେବା ପରେ ନାଳ ପାର ହୋଇ ପୁଣି 4ରୁ 5 କିଲୋମିଟର ଯିବାକୁ ପଡ଼ିଥାଏ। ଏହାପରେ ପାହାଡ଼ ପାଦଦେଶରେ ପଡ଼େ ଏହି ଉପର ଉରୁମୁଣ୍ଡା ଗାଁ। ଗାଁରେ ରହୁଥିବା 60ରୁ ଅଧିକ ଆଦିବାସୀ ପରିବାର ପାଇଁ ନା ଅଛି ପାନୀୟ ଜଳ, ନା ଶିକ୍ଷା, ନା ସ୍ୱାସ୍ଥ୍ୟ ସେବା। ରୋଜଗାର କହିଲେ ଜଙ୍ଗଲରୁ କାଠ ଆଣି ହାଟରେ ବିକି ଏବଂ ମୂଲ ଲାଗି ପେଟ ପୋଷନ୍ତି ଗ୍ରାମବାସୀ। ଦେହ ଖରାପ ହେଲେ ଖଟିଆରେ ବୋହି ନେଇଥାନ୍ତି ଗାଁ ଲୋକେ। ଗର୍ଭବତୀ ମହିଳାଙ୍କୁ ମଧ୍ୟ ଖଟିଆ କିମ୍ବା ଭାରରେ ବୋହିକରି ନେବାକୁ ପଡ଼ିଥାଏ। ଗାଁରେ ଗୋଟିଏ ସ୍କୁଲ କି ଅଙ୍ଗନୱାଡ଼ି ନଥିବାରୁ ଛୋଟବେଳୁ ଗାଁର ପିଲାମାନେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। ଯଦିଓ ପଡ଼ୋଶୀ ଗାଁରେ ସ୍କୁଲ ରହିଛି, କିନ୍ତୁ ନାଳ ପାର ହୋଇ 7 କିଲୋମିଟର ଯିବାକୁ ପଡ଼ିଥାଏ। ଏଥିପାଇଁ ବିଦ୍ୟାଳୟକୁ ପିଲାଙ୍କୁ ଛାଡ଼ିବାକୁ ରାଜି ନୁହନ୍ତି ଅଭିଭାବକ। ଆମକୁ ଅସୁବିଧା ବୋଲେ କ'ଣ କି ଆଜ୍ଞା, ଦେଖୁଛନ୍ତି ତ ଆପଣ ବି କେତେ କିଲୋମିଟର ଆସିବାକୁ ପଡ଼ୁଛି। ତ ଆମର ଗାଁରେ ସୁବିଧା ବୋଲେ କିଛି ସୁବିଧା ନାହିଁ, ଅମନବାଡ଼ି ନାହିଁ କିମ୍ବା ଆଉ କି ରାସ୍ତା ରାସ୍ତା ବି ନାହିଁ। ଦେହ ଖରାପ ହେଲେ ଆମକୁ ବୋହିବାକୁ ପଡ଼ୁଛି, ତ 5 କିଲୋମିଟର ବୋହିବାକୁ ପଡ଼ୁଛି। ଆମର ଏଠି ଅସୁବିଧା ହେବାରୁ ଆମର ରାସ୍ତାଘାଟ ନାହିଁ। ପୂର୍ବ ଦିନ ଆମ ଦାଦା ମାନଙ୍କର ତାଙ୍କ ଦାଦା ବାପା ଥିଲା ଅମଳରୁ ରାସ୍ତାଘାଟ କିଛି ନାହିଁ। ତାପରେ ପିଇବା ପାଣି ବି ନାହିଁ, ଅଙ୍ଗନବାଡ଼ି ଘର ନାହିଁ, ସ୍କୁଲ ଘର ନାହିଁ, ଆଉ ଛୁଆ ଅଛନ୍ 60-70 ଜଣ, ଆଉ ସେଠି ପାଠ ପଢ଼ିବାର ସ୍କୁଲ ନାହିଁ, ଟୋଟାଲ ମୂର୍ଖ ଅଛନ୍ତି। ଆଉ ଏବେ ବି ଆଉ ପାଠ ପଢ଼ିବାର ନାହିଁ ଛୁଆମାନଙ୍କର। ସରକାରକୁ ଜଣାଇନୁ, ବିଡ଼ିଓକୁ ଜଣାଇନୁ, ବିଡ଼ିଓ ମଧ୍ୟ ଆସିଥିଲେ କିଛି କାମ କଲେ ନାହିଁ। ଆମର ରୋଡ୍ ରାସ୍ତା ନାହିଁ, କିଛି ନାହିଁ, ଆମ ଗାଁକୁ ତ କିଛି ପହଞ୍ଚୁ ନାହିଁ। ଆମେ ଏମିତି ଜମିରେ ଏମିତି ଚାଷ କରୁଛୁ ହେଲେ ଖାଉଛୁ, ନ ଚାଷ କଲେ ନାଇଁ ଖାଉଛୁ। ଆଉ ଏମିତି କାଟ ବିକ୍ରି କଲେ କେଉଁଦିନ 100 ଟଙ୍କା, କେଉଁଦିନ 200 ଆଣୁଛୁ, ସେଇଟାରେ ନି ଆମେ ଚଳୁଛୁ। ପାନୀୟ ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଯଦିଓ 2ଟି ବୋରୱେଲ୍ ଖୋଳିଛି, ସେଥିମଧ୍ୟରୁ ଗୋଟିଏରେ ଗୋଳିଆ ଆଇରନ୍ ପାଣି ବାହାରୁଛି, ଯାହାକି ପିଇବା ଯୋଗ୍ୟ ନୁହେଁ। ଅନ୍ୟ ବୋରୱେଲ୍ଟିରେ ଯେତିକି ପାଣି ବାହାରୁଛି ତାହା ନିଅଣ୍ଟ ହେଉଛି। ରତ୍ନଘର ବା କେନ୍ଦୁଝର ଜିଲ୍ଲାରେ ବିକାଶର ନଗ୍ନଚିତ୍ର ଆଜି ଦେଖିବାକୁ ମିଳୁଛି କୁମୁଡ଼ି ପଞ୍ଚାୟତର ଉପର ଉର୍ମୁଣ୍ଡା ଗ୍ରାମରେ। ବିକାଶ କହିଲେ କେବଳ ନଳକୂପ ଦୁଇଟା ଅଛି ଏବଂ ବିଜୁଳି ଆଲୋକ ଟିକେ ଅଛି, ନା ଅଛି ରାସ୍ତା, ନା ଅଙ୍ଗନବାଡ଼ି କେନ୍ଦ୍ର, ନା ସ୍କୁଲ ଘର, ଯେଉଁଥିରେ କି ଯେଉଁ ନଳକୂପ ଦୁଇଟା ବି ଅଛି ସେ ମଧ୍ୟ ଗୋଟିଏ ନଳକୂପରେ ଖାଲି ଗୋଳିଆ ପାଣି ବାହାରୁଛି, ଏବଂ ଯେଉଁ ପାଣିଟିକକ ଅଛି ସିଏ ବି ସମୁଦ୍ରକୁ ଶଙ୍ଖେ। କିନ୍ତୁ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଘର ଘରିକା ଆମେ ପାଣି ଯୋଗାଉଛୁ ବୋଲି। ଦେଖାଯାଉ କେବେ ସରକାର ଏଇ ଗରିବ ଲୋକଙ୍କର, ଏଇ ଆଦିବାସୀମାନଙ୍କର ଦୁଃଖ ବୁଝିବେ। କେନ୍ଦୁଝର ଜିଲ୍ଲା କୁମୁଡ଼ି ପଞ୍ଚାୟତର ଉପରୁମୁନା ଗ୍ରାମରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସରିନମ, ଅର୍ଗସ ନ୍ୟୁଜ୍।